ବନ୍ଧୁଗଣ, ରାତିରେ କୁକୁର ଘରର ଆଖପାଖରେ କାନ୍ଦିଲେ କ'ଣ ହୋଇଥାଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, କୁକୁର କାନ୍ଦକୁ ନେଇ ଆମମାନଙ୍କ ମନରେ ବହୁ ପୁରାତନ କାଳରୁ ଏକ ବଡ଼ ଅନ୍ଧବିଶ୍ୱାସ ରହିଆସିଛି। କୁହାଯାଏ କି କୁକୁର ରାତିରେ ଘରର ଆଖପାଖରେ କାନ୍ଦିଲେ ସେହି ଏରିଆରେ କାହାର ମୃତ୍ୟୁ ହୋଇଥାଏ, ଯାହା ଫଳରେ କି କୁକୁର କାନ୍ଦ ଶୁଣିଲେ ଆମମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥାଏ। ଏହା ଆଗକୁ ଆସୁଥିବା ବଡ଼ ବିପଦର ସଂକେତ ହୋଇଥାଏ। କିନ୍ତୁ ବାସ୍ତବରେ ଏମିତି କିଛି କଥା କୌଣସି ଧାର୍ମିକ ଗ୍ରନ୍ଥ କିମ୍ବା ପୁରାଣରେ ଉଲ୍ଲେଖ ହୋଇନାହିଁ। କୁକୁର ଏକ ବିଶ୍ୱସ୍ତ ଏବଂ ବୁଦ୍ଧିମାନ ପ୍ରାଣୀ ହୋଇଥାଏ। କୁକୁର ଏବଂ ମଣିଷଙ୍କ ମଧ୍ୟରେ ସମ୍ପର୍କ ବହୁ ପୁରାତନ କାଳରୁ ରହିଆସିଛି। କୁକୁର ମଣିଷର ସବୁଠାରୁ ବିଶ୍ୱାସୀ ବନ୍ଧୁ ପରି ହୋଇଥାଏ। କୁକୁର ନିଜ ମାଲିକକୁ ବହୁତ ଭଲ ପାଇଥାଏ। ସେ କେବେ ବି ବେଇମାନି କରେ ନାହିଁ। ସେଥିପାଇଁ ପ୍ରାୟ ଲୋକ ଘରେ କୁକୁର ପାଳିଥାନ୍ତି। ଆପଣମାନେ ଦେଖିଥିବେ, କୁକୁର ଯେଉଁ ଘରୁ ଖାଦ୍ୟ ପାଇଥାଏ, ସେ ରାତିରେ ସେଇ ଘରେ ଜଗୁଆଳି ଭଳି ବସି ରହି ସେ ଘରକୁ ସୁରକ୍ଷା ଦେଇଥାଏ। ଜ୍ୟୋତିଷ ବା ବିଦ୍ୱାନଙ୍କ ମତରେ କୁକୁର ଏକ ବିଚିତ୍ର ଗୁଣର ପ୍ରାଣୀ ହୋଇଥାଏ। ସେ ତାର ଆଖପାଖରେ ଥିବା ନକାରାତ୍ମକ ଶକ୍ତିକୁ ଅନୁଭବ କରିପାରେ। ତାର ଆଖପାଖରେ ସେ ଯଦି କିଛି ନକାରାତ୍ମକ ଶକ୍ତି, ଭୂତ, ପ୍ରେତ କିମ୍ବା ଶୈତାନକୁ ଦେଖେ, ସେତେବେଳେ ସେ ଜୋର ଜୋରରେ ଭୁକିବା ସହ କାନ୍ଦିବାକୁ ଲାଗିଥାଏ। ଆଗକୁ ଆସୁଥିବା ବିପଦ ବିଷୟରେ ସେ ଆମମାନଙ୍କୁ ସତର୍କ କରାଇଥାଏ ଏବଂ କୁକୁରର ଆବାଜରେ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ସେଥିପାଇଁ ରାତିରେ କୁକୁର କାନ୍ଦିବା ଶୁଣି ତାକୁ ପିଟିକି ଘଉଡ଼ାଇବା ପରିବର୍ତ୍ତେ ନିଜେ ସାବଧାନ ହୋଇଯିବା ଉଚିତ। ହେଲେ ଜୀବ ବୈଜ୍ଞାନିକମାନେ ଏହାକୁ ନେଇ ଯାହା ମତ ଦେଇଛନ୍ତି, ତାହା ଆପଣମାନେ ଜାଣିବା ନିହାତି ଜରୁରୀ। କୁକୁରଟି ଯଦି ତାର ସାଥୀମାନଙ୍କଠାରୁ ଅଲଗା ହୋଇଯାଇଥାଏ, ତେବେ ସେ ଏହି ଖାସ୍ ଆବାଜ କରି ତାର ସାଥୀମାନଙ୍କୁ ସନ୍ଦେଶ ଦେଇଥାଏ କି ସେ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ କି ପରିସ୍ଥିତିରେ ରହିଛି ଏବଂ ତାର ସାଥୀ କୁକୁରମାନେ ମଧ୍ୟ ଏହିପରି ସମାନ ଆବାଜ କରି ଜବାବ ଦେଇଥାନ୍ତି। ଏହି ବିଶେଷ ପ୍ରକାରର ଆବାଜକୁ ହାଉଲ କୁହାଯାଏ, କିନ୍ତୁ ଆମେମାନେ ଏହି ହାଉଲକୁ କୁକୁରର କାନ୍ଦ ବୋଲି କହିଥାଉ। ଯଦି କୁକୁରକୁ 2-3 ଦିନ ଧରି କିଛି ଖାଦ୍ୟ ମିଳିନଥାଏ, ତେବେ ସେ ଭୋକରେ ରହିଥାଏ, ଯାହା ଫଳରେ କି ରାତିରେ ହିଁ ସେ ନିଜର କଷ୍ଟକୁ ସମସ୍ତଙ୍କୁ ଜଣାଇବା ପାଇଁ କାନ୍ଦିଥାଏ ବା ହାଉଲ କରିଥାଏ। କୁକୁରମାନେ ଯେଉଁ ଯେଉଁ ସ୍ଥାନରେ ରହିଥାନ୍ତି, ସେ ଜାଗାକୁ ସେମାନେ ନିଜର ଇଲାକା ଭାବିଥାନ୍ତି। ଯଦି ତାଙ୍କ ଇଲାକାକୁ ଅଲଗା ଇଲାକାର କୁକୁର ପଶିଆସେ, ସେତେବେଳେ ସେମାନେ ଭୁକିଥାନ୍ତି ଏବଂ ହାଉଲ କରି ସେମାନଙ୍କୁ ତାଙ୍କ ଇଲାକାରୁ ହଟେଇ ଦେଇଥାନ୍ତି। ଏଥିସହିତ କୁକୁରକୁ ଜୋରରେ ବାଡ଼େଇ ଘଉଡ଼େଇବା ସମୟରେ ମଧ୍ୟ କଷ୍ଟ ହେତୁ ସେ ହାଉଲ କରିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ଆଶା କରେ କି କୁକୁରର କାନ୍ଦକୁ ନେଇ ଆପଣମାନଙ୍କ ମନରେ ଥିବା ଭୟ ସମ୍ପୂର୍ଣ୍ଣ ଦୂରେଇ ଯାଇଥିବ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।